ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଉଦୟନଗର ଯେଉଁ ମାଲପଡ଼ା ରେଲୱେ ଷ୍ଟେସନ ପାଖରେ ଯେଉଁଟା ଅଛି ସେଠି ଯେଉଁ କିଛି ବିହାରୀ ପିଲା ସେମାନେ ରହୁଛନ୍ତି ଏବଂ ଡୁପ୍ଲିକେଟ୍ ମଦ ଫରେନ୍ ଲିକର ସେମାନେ ତିଆରି କରୁଛନ୍ତି ବୋଲି ଖବର ଆସିଥିଲା। ସେଥିରେ ଆମର ଗୋଟେ ଟିମ୍ ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ତାଙ୍କ ଏସ୍ପି ସାର୍ଙ୍କୁ ଜଣାଇଲା ପରେ ଆସିଥିଲେ ଆମର ଆଇଏସି ଟାଉନ୍ ପ୍ରିୟଙ୍କା ରାଉ ପରେ ଆମର ଆଇଏସି ସଦର ଶ୍ରୀକାନ୍ତ ସାହୁ ଏବଂ ଅନ୍ୟ ଅପରମନ୍ତ୍ରୀ ପୋଲିସ ଅଫିସର ସହିତ ଏହାର ମନକ ମୁନ୍ନା ଆଉ ଜାନି ସମସ୍ତେ ଆସିକି ବହି ସବୁ ଆସିକି ରାଇଡ଼ କରିଥିଲୁ। ମାଜିଷ୍ଟ୍ରେଟ୍ ଡିକ୍ୟୁସନ୍ କରିଥିଲୁ ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଆସିଥିଲେ ସେଥିରେ ରାଇଡ଼ କଲା ପରେ ଡୁପ୍ଲିକେଟ୍ ଯେଉଁମାନେ ସବୁ ଯେଉଁ ଖାଲି ବୋତଲ ଗୁଡ଼ାକ ଆଣିକରି ଏମାନେ ସ୍ପିରିଟ୍ ଆଉ ଅନ୍ୟ ଲିକ୍ୱିଡ଼ କ'ଣ ସବୁ ଅଛି ଫରେନ୍ସିକ୍ ପାଇଁ ପଠା ହେବ ସେଗୁଡ଼ାକ ଜବତ ହୋଇଛି ଏବଂ ଠିପି ନୂଆ ଠିପି ଗୁଡ଼ାକ ତାପରେ ଯେଉଁ ସିଲ୍ କରୁଛନ୍ତି ଯେଉଁ ଗ୍ୟାସ୍ ଜାଲିକି ସେଥିରେ ସେଗୁଡ଼ାକ ଏବଂ ଲେବେଲ୍ ଯେଉଁଟା ରହୁଛି ଏକ୍ସାଇଜ୍ ଲେବେଲ୍ଟା ସେଇଟା ଅଛି କିଛି ଏବଂ କ୍ୟାସ୍ ପ୍ରାୟ ସାଢ଼େ ଛଅ ଲକ୍ଷ ଟଙ୍କା ଖଣ୍ଡେ ଏଗୁଡ଼ାକ ଜବତ ହୋଇଛି ଏବଂ ଏବେ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲିଛି ରେଡ୍ ତ ଚାଲିଛି ଯେଉଁ ଇଏରେ ଆଉ ସେଥିରେ ପାଖାପାଖି 6-7 ଜଣ ପିଲା ଅଛନ୍ତି ଦେଖୁଛି ତଦନ୍ତ ଚାଲିଛି ଯେଉଁମାନେ ଏଥିରେ ଅଛନ୍ତି ସମସ୍ତେ ତ ଅଛନ୍ତି ତାଙ୍କୁ ଫ୍ରଡ଼୍ କରା ଯେଉଁ ଗାଁ ଏବେ ଏଇଠି ଡୁପ୍ଲିକେଟ୍ ମଦ ତିଆରି କଲାପରେ ସବୁ ନିପ୍ ତିଆରି କରୁଥିଲେ ଏବଂ ହାଫ୍ ସାଇଜ୍ ଗୁଡ଼ାକ ବିଭିନ୍ନ ବ୍ରାଣ୍ଡର ଅଛି ସେଗୁଡ଼ାକ ଗାଁମାନଙ୍କୁ ନେଇକରି ବିକ୍ରି ବିଭିନ୍ନ ଇଏରେ ମୋଟରସାଇକେଲ ଗୁଡ଼ାକ ବି ଯେଉଁ ମୋଟରସାଇକେଲ ଗୁଡ଼ାକ ସେମାନେ ୟୁଜ୍ କରୁଥିଲେ ବିଭିନ୍ନ ବ୍ୟାଗ୍ରେ ନେଇକରି ଯାଉଥିଲେ ସେଗୁଡ଼ାକ ବିଭିନ୍ନ ଗାଁମାନଙ୍କୁ ଗାଁ ଏରିଆମାନଙ୍କରେ ମେନ୍ଲି ଏଗୁଡ଼ାକ ଇଏ ଯେଉଁ ଲୋକଟା ଧରା ହେଇଛି ଏବେ ତାର ଆଗରୁ ସେ 4 ନମ୍ବର ଗୋଟେ ମଦ ଦୋକାନ ଥିଲା ଏବେ ସେ ଲାଇସେନ୍ସ ପାଇନି ସେଇଥିରେ କାମ କରୁଥିଲା ଯେଉଁ ପବନ ପଲ୍ଲୀ ପିଲାଟା ଅଛି ସେଇଟା ଏବେ ତ କିନ୍ତୁ ସେ ମଦ ଦୋକାନ ତାର ନାହିଁ ସେ ବୋଧେ ଏଗୁଡ଼ାକ ଆଣିକରି ଡୁପ୍ଲିକେଟ୍ ତିଆରି କରିକି ତାର ଆଗରୁ ଯେଉଁ ବିକ୍ରି କରୁଥିବ ଲଚାଚୁରା ଯେଉଁ ବିକ୍ରି କରୁଥିଲା ସେଗୁଡ଼ାକ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି ତଦନ୍ତ ଚାଲିଛି ସେଇଟା ଏବେ ସବୁ ଡିଟେଲ୍ଟା ଆମେ ଜଣେଇବୁ ତାପରେ ଭେରିଫାଏ କରିବୁ ଯେ କେଉଁଠି କେଉଁଠି ଆଉ କ'ଣ ଅଛି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ବିକ୍ରି କରୁଛନ୍ତି ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଉନ୍ମୋଚନ କରିବୁ। କ୍ୟାସ୍ ପାଖାପାଖି 6,500 ଟଙ୍କା ଆସିଯାଇଛି ଏବେ 7 ଜଣ ଖଣ୍ଡେ ଅଛନ୍ତି 7 ଜଣ ଅଛନ୍ତି ଆଉ ବାକି ଯେଉଁମାନେ ଅଛନ୍ତି ବାକି ଯଦି ତାର କ'ଣ ଲିଙ୍କ ଆସିବ ତାହେଲେ ଦେଖିବୁ।